ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ସୋମବାର। ତ ସୋମବାର କ'ଣ କରିବା କ'ଣ କରିବା ଭାବିକି ମନେ ପଡ଼ିଲା, ମୋ ଭାଇ ତ ବହୁତ ସାରା ବାଡ଼ିରେ ସବୁ ନେଇକି ଆସିଛି ଶାଗ ଡଙ୍କ। ତ ଭାବିଲି, ଚାଲ ଫଟାଫଟ ଆମେ କରିଦେବା, ଶାଗ ବାଛିଦେବା। ଶାଗ ବାଛି ଦେଇକି, ଭାଜି ଦେଇକିରି ଆଜି ପୁରା ଦେଶୀ ଷ୍ଟାଇଲରେ ପ୍ରିପେୟାର କରିବା ଲଞ୍ଚ ଥାଳି। ତ ଏବେ ଯାଇ ମୁଁ ଶାଗ ବାଛିଦେଲି। ଶାଗ ବାଛି ସାରିଲା ପରେ ଯାଉଛି ଟିକେ ଅଲଗା ଯେଉଁ କଖାରୁ ଫୁଲର ପିଠଉ ବନେଇଦେବି, ତାକୁ ବି ଭାଇ ଆଣିଥିଲା। ଦେଖନ୍ତୁ, ଢେର ସାରା ମାନେ ବାଡ଼ିରେ ସବୁ ଦେଶୀ ଜିନିଷ ଆଣିଥିଲା। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସଜନା ଶାଗ, ଏଇଟା ହେଉଛି କଖାରୁ ଡଙ୍କ, ଯେଉଁଟାକି ମୁଁ କାଲି କରିବି, ଫ୍ରିଜରେ ରଖିଦେବି। ଆଉ ଏଇଟା ହେଉଛି ଖଡ଼ା ଶାଗ। ତାପରେ ଥିଲା ଏଥିରେ ଭଣ୍ଡା, ମାନେ ପପାୟା। ତ ଜହ୍ନି ବି ଆଣିଥିଲା। ଯେହେତୁ ବାଡ଼ି ଜହ୍ନି ବହୁତ କମ୍ ଫଳିଥିଲା, ତ କମ୍ କ୍ୱାଣ୍ଟିଟି ଆଣିଥିଲା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କମଳା, ଯେଉଁଟାକି ଆମେ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ଆମେ ଲଞ୍ଚ କରୁଛୁ ଏବେ। ଦେଖନ୍ତୁ, ପୁରା ଦଳା ଦଳି ପାଗ ଆଜି। ଆଜି ପାଗଟା ପୁରା ମସ୍ତ ବି ହେଇଥିଲା ଖାଇଲା ବେଳେ। ଆଉ କମଳା ପାଣି ତ ପୁରା ଭାତକୁ ସବୁ କୁହନ୍ତିନି ଟାଣି ନେଇଯାଉଛି ବୋଲି, ବାସ୍ ସେମିତି ହିଁ ହେଇଥିଲା ଆଜି। ଆଉ ଡାଲି, ପୁରା ବଢ଼ିଆ ଖାଦ୍ୟ ଖାଇକିରି ସାଙ୍ଗମାନେ କହିଲେ ଏଇଟା କ'ଣ, କମେଣ୍ଟରେ କୁହନ୍ତୁ। ରହୁଛି, ବାଏ ବାଏ।